ମାନେ ଏଇ ଯେଉଁ ମଡେରେସନ୍ କରିବା ଏଟା କମ୍ କଥା ନୁହେଁ। ବହୁତ ଧନ୍ୟବାଦ। ତେଣୁ ଆଜିର ସଭାପତି ଆମର ଏପିଜେ, ଡକ୍ଟର ଏପିଜେ ଅବ୍ଦୁଲ କାଲାମ ୱେଲଫେୟାର ଟ୍ରଷ୍ଟ ର ଯିଏ ମୁଖ୍ୟ ପୂର୍ଣ୍ଣବାବୁ, ତାଙ୍କ ଉଦ୍ୟମରେ ଏଇଠି ଆରମ୍ଭ ହେଇଛି। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ସହାୟତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମର ରାଜ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତା କରିଛନ୍ତି ଆଜିର ଏଇ ସଭା ପାଇଁ। ତେଣୁ ତିନୋଟି ସଂଗଠନ ମିଶିକିରି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ ପ୍ରଥମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବା, ଏଭଳି ଗୋଟେ ଆୟୋଜନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଜାଗାରେ ବସିଛେ ଆମେ, ଯେଉଁ ଯଥାର୍ଥ ଆମ କବି କହିଥିଲେ, "ଉତ୍କଳ କମଳା ବିଳାସ ଦେଖିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁଚିତ୍ର", ରାଧାନାଥ। ତେଣୁ ଏଇ ଯେଉଁ ବକ୍ତବ୍ୟ, ଏଇ ଯେଉଁ କଥା